ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଭଲରେ ଅଛନ୍ତି ତ? ଭଲରେ ହିଁ ଥାଆନ୍ତୁ। ରାତିରେ ମୋ ପୁଅ ଛିନଛତ୍ର କରି ଘରକୁ ପକାଇ ଦେଇଥିଲେ। ତାକୁ ସକାଳୁ ଉଠି ସଜଡ଼ା ସଜଡ଼ି କରି, ମୋ ପୁଅ ତା ଭିତରେ ଉଠିଗଲେ 6ଟାରେ, ମୁଁ ଉଠିଲେ 5ଟାରେ, ସେ 6ଟାରେ। ତାଙ୍କର ନିତ୍ୟକର୍ମ ସାରିବାକୁ ପଡ଼ିବ, କାରଣ ଅଧଘଣ୍ଟାଟେ ଲାଗେ। ତାଙ୍କର ବ୍ରସ୍, ତାଙ୍କର ଗାଧୁବା, ଖାଇବା ପିଇବା ସବୁ ସରିଲା ପରେ ହିଁ ଯାଇକି ମୁଁ ଗାଧାଏ। ତାଙ୍କୁ ଏବେ ଗାଧେଇକି ରେଡ଼ି କରିଦେଲି। ରେଡ଼ି କରିକି ତାଙ୍କ ପାଇଁ ଛତୁଆ, କ୍ଷୀର ଆଣିଦେଲି। ସେ ବସିକି ଟିଭି ଦେଖିଲେ। ଟିଭି ଦେଖିକି ସେଇଠି ଛତୁଆ ପିଇବେ। ଛତୁଆ ବି, ତା ଭିତରେ ବୋଉ ପଳେଇ ଆସିଲେ ମନ୍ଦିରରୁ, ତାକୁ ଟିକେ ଭୋଗ ଖୁଆଇଦେଲେ। ସେ ସେଇଠି ଥିଲେ, ମୁଁ ତା ଭିତରେ ଗାଧେଇକି ପଳେଇ ଆସିଲି। ଗାଧେଇକି ପଳେଇ ଆସିଲି, କାରଣ ଆଜି ଯେହେତୁ ଆଜି ମୋର ଛୁଟି, ଆଜି ତ ଆଜି ପେଣ୍ଟିଂ ହେବାର ନାହିଁ, କାରଣ ଡ୍ୟୁଟି ଗଲେ ପେଣ୍ଟିଂ ହେବାକୁ ପଡ଼େ। ନର୍ମାଲ୍ ଟିକେ ମୁଁ ଖାଲି ଟୋନର୍ ମାରେ ଆଉ ସନସ୍କ୍ରିନ୍ ମାରେ ଘରେ ହିଁ, କାହିଁକିନା ରୋଷେଇ କରିବାକୁ ପଡ଼େ, ଇଏ କରେ। ଆଉ ପେଣ୍ଟିଂ ମୋତେ ଏତେ ଭଲ ଲାଗେ ନା। ତାପରେ ଟିକେ ଏଇଠି ସଜବାଜ ହେଇକି, ସଜବାଜ ନର୍ମାଲ୍ ସଜବାଜ ହେଇକି ଯିବି ଏବେ ଠାକୁର ପୂଜା କରିବାକୁ, କାରଣ ବୋଉ 5ଟାରୁ ଉଠିକିରି ସେ ଠାକୁର ପୂଜା, 5ଟା ନୁହଁ, ସେ 4ଟା ରାତିରୁ ଉଠନ୍ତି। 4ଟା ରାତିରୁ ଉଠିକି ବୋଉ ଠାକୁର ପୂଜା କରିଛନ୍ତି। ହେଲେ ମୁଁ ଗାଧେଇ ପାଧେଇ ସାରି ଟିକେ ଠାକୁରଙ୍କ ପାଖକୁ ଯାଏ, ଟିକେ ଧୂପ ବୁଲାଏ। ମୋତେ ଟିକେ ନହେଲେ ଶାନ୍ତି ଲାଗେ ନା, ଯେମିତି ଅଧା ଅଧା ଲାଗେ ସବୁ। ମୁଁ ଟିକେ ମଙ୍ଗଳା ମାଆଙ୍କୁ, ମାନେ ଆମ ଆରାଧ୍ୟ ହେଉଛନ୍ତି ମଙ୍ଗଳା ମା, ତାଙ୍କୁ ଟିକେ ପୂଜା କରିଦେଇ। ବେଶୀ ସମୟ ତ ପୂଜା କରି ହୁଏ ନା, କାରଣ ମୋତେ ସକାଳୁ ଟାଇମ୍ ହୁଏ ନା। ସେଥିପାଇଁ ବୋଉ ପୂଜା କରନ୍ତି। ମୁଁ ଖାଲି ନର୍ମାଲ୍ ଆସେ ମୁଣ୍ଡିଆ ମାରିବାକୁ, ଠାକୁର ଘରକୁ ଆସେ ନା, ସେଥିପାଇଁ ମୁଁ ଟିକେ, ମୋତେ ଦୀପ ବୁଲେଇ ଦେଲେ ମୋତେ ଭଲ ଲାଗେ। ଦୀପ ବୁଲେଇ ଦେଲି। ବୁଲେଇ ଦେଲା ପରେ ଠାକୁରଙ୍କୁ ଆଜି ସଜ ହେଇନାହାନ୍ତି, କାଲି ସଜ ହେବେ। ଆଉ ନହେଲେ ଠାକୁର ଆମର ବହୁତ ଭଲସେ ସଜ ହୁଅନ୍ତି। ତାପରେ ଡ୍ରେସ୍ ଥିଲା, ଡ୍ରେସ୍ ବଗେରା ଶୁଖେଇ ଦେଇକି, ଆଜି ପାଗ ବି ବହୁତ ମସ୍ତ ଥିଲା। ଆଜି ମେଘୁଆ ମେଘୁଆ ପାଗ ଦେଇଛି। ସକାଳୁ ସକାଳୁ ମେଘୁଆ ମେଘୁଆ ପାଗ ଦେଇଛି। ଅଳ୍ପ ଡ୍ରେସ୍ ୱାସିଂ ମେସିନ୍ରେ ପକାଇ ଦେଇଥିଲି, ବାକି ଆଣିକି ଟିକେ ନାକୁ କାଲି ପବନ ବାଜିବ ବୋଲି ଛାତରେ ଶୁଖେଇଦେଲି। ବଢ଼ିଆ ପାଗ ଦେଇଥିଲା। ପୁଣି ମନେ ପଡ଼ିଗଲା ରେ, ହେ ବାବୁନ ତ ତଳେ ଅଛନ୍ତି ଏକୁଟିଆ। ବୋଉ ପଳେଇଥିଲେ କୁଆଡ଼େ ଶାଗ ଆଣିବା ପାଇଁକା, ସେଥିପାଇଁ ତାକୁ ତଳକୁ ଆସିଲି। ମୁଁ ବି ସକାଳୁ ସେଇ ଛତୁଆ କ୍ଷୀର ମୁଁ ବି ଟିକେ ଟିକେ ବେଳେବେଳେ ଖାଏ, ନହେଲେ ଚୁଡ଼ା ଫୁଡ଼ା ଖାଏ। ତା ଭିତରେ ମୋ ପୁଅ ଯେହେତୁ ଛତୁଆ ଖାଇଥିଲେ, ତାଙ୍କୁ ଟିକେ ପାଣି ପିଆଇଦେଲି। ପାଣି ପିଇଲେ ସବୁବେଳେ ତାର କାଶ। ମୁଁ ବୁଝିପାରେନି କାଶ କ'ଣ ପାଇଁ। ପାଣିକି ଚୋବେଇ ଚୋବେଇ ଖାଆନ୍ତି ସେ। ଏଇଠି ହେଇଗଲା ଶେଷ ମର୍ଣ୍ଣିଂ ରୁଟିନ୍ ମୋର। ଡନ୍, ଟାଟା, ବାଇ ବାଇ। ମୋ ପୁଅ ଏବେ କହିବ ଉମା।